ଯଜ୍ଞ ଦାନ ବି କରାଯାଉଛି, ଯାହା ପାଇଁ ଯଜ୍ଞ ଦାନ ତପ ଆଦି କରାଯାଉଛି ସେଇ ଭଗବାନ ବିଷ୍ଣୁ ଯଦି ତେବେ ମୁଁ ଅବଶ୍ୟ ଦେବି କହିଲେ ଯେ ତାଙ୍କର ଆଜ୍ଞାର ଉଲ୍ଲଂଘନ କରିବା ହେତୁ ସେ ଶ୍ରୀହୀନ ହେଇଯିବେ। ତଥାପି ଦାନ ନିମିତ୍ତ ଶ୍ରୀ ବାମନଙ୍କ ପାଦ ପ୍ରକ୍ଷାଳନ କରିବାକୁ ଲାଗିଲେ ସେତେବେଳେ ଦେବତା ଗନ୍ଧର୍ବ ସିଦ୍ଧ ଆଦି ତାଙ୍କର ପ୍ରଶଂସା କରି ଦିବ୍ୟ ପୁଷ୍ପ ବର୍ଷଣ କରିବାକୁ ଲାଗିଲେ। ତାପରେ ଭଗବାନ ବାମନ ଗୋଟିଏ ପାଦରେ ସମଗ୍ର ପୃଥିବୀ ତଥା ଦ୍ୱିତୀୟ ପାଦରେ ଉର୍ଦ୍ଧ୍ୱର ମହଜନ ତପ ସତ୍ୟ ଆଦି ସମସ୍ତ ଲୋକ ଅଧିକାର କରିନେଲେ ତଥା ତୃତୀୟ ପାଦ ରୂପରେ ନିଜର ଚରଣ କମଳ ବଳିଙ୍କ ଶିରରେ ରଖି ତାଙ୍କୁ ସୁତଳ